ତେଣୁ ମାଗଣା ଚାଉଳ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେପି ବିଜେଡି। ଯାଉନି କିନ୍ତୁ ଆପଣ ଏ ଯେଉଁ ସିଷ୍ଟମ ତ ପୁରା ସ୍ୱତନ୍ତ୍ର ଆମର ଭୁଲ ଆମ ଓଡ଼ିଶାରେ ସବୁ ଜିନିଷ ଯେକୌଣସି ଅଫିସ ଦେଖନ୍ତୁ କେବେ ଆପ୍ଲାଏ ହେଉଛି ସେଠି ଗଲା ଆପ୍ଲାଏ ହେଉନି। ଆରେ ଇଏ କ'ଣ ତମେ ତ ଏପଟେ କହୁଛ ଅନଲାଇନ୍ ଆପ୍ଲାଏ ହେଉଛି ସେଠି ଗଲା ଏମ୍ଆଇ କହୁଛି ଆମେ ଏଠି ଆପ୍ଲାଏ ହେଉନି ବ୍ଲକରେ କହୁଛି ଆପ୍ଲାଏ ହେଉନି କି ଆପଣଙ୍କର ପଞ୍ଚାୟତ ଅଫିସରେ କହୁଛି କିଛି ହେଉନି ପୁଣି ହେଉନି ପୁଣି ହେବ ପୁଣି କେଉଁଠି ଜନତା କୁ ଆପ୍ ମୂର୍ଖ ସମଝନା ବନ୍ଦ କରିଦେଇଛି। ଯଦି ହଉ ନାହିଁ ପୁଣି ହବ ପୁଣି କୋଉଠି ତାପରେ ପୁଣି ଗୋଟେ ବାଟ କରିବ ନା ଯଦି ପାଞ୍ଚ ଘଣ୍ଟା ଲୋକ ପାଇଲେ ଆଉ ପାଞ୍ଚଟା ଲୋକ କୁଆଡ଼େ ଯିବେ ପୁଣି। ଓଡ଼ିଶା ଖାଦ୍ୟ ଜାଣିବେ ସ୍ୱାଗତ ଆପଣ ନାଁଟି କୁହନ୍ତୁ। ମ୍ୟାଡ଼ାମ ଅମରେନ୍ଦ୍ର ସାହୁ ସାର ମ୍ୟାଡ଼ାମ ଗୋଟେ ମୁଁ ଜନସ୍ୱାକନ୍ଦ୍ର କହୁଥିଲି। ହ୍ୟାଲୋ ଦୋସ୍ତ ନମସ୍କାର। ରାସନ କାର୍ଡ଼କୁ ନେଇକି ଆପଣ ଜାଣିଛନ୍ତି ଯେତିକି ଭିଡ଼ିଓ ଦେଖିଲେଣି ଆଜି ପର୍ଯ୍ୟନ୍ତ ବି ଆପଣଙ୍କର କେପର୍ଯ୍ୟନ୍ତ ପ୍ରୋବ୍ଲେମ ସଲ୍ଭ ହେଉନି। ଭିଡ଼ିଓ ତ ସମସ୍ତଙ୍କ ଦେଖୁଛନ୍ତି କିନ୍ତୁ ପ୍ରୋବ୍ଲେମ ଭାଇ ସଲ୍ଭ ହେଉନି। ଦେଖନ୍ତୁ ମୁଁ ଆଜି ଏଭଳି କିଛି କଥା କହିବି ଆପଣ ଜାଣିବା ନିହାତି ଦରକାର ପୁରା ଏବଂ ଅଫିସିଆଲି ନ୍ୟୁଜ୍ କୌଣସି ମୋର ବ୍ୟକ୍ତିଗତ ନ୍ୟୁଜ୍ ନୁହେଁ। ଆଉ ତା ସହିତ ମୁଁ ଯେଉଁ କମେଣ୍ଟ ଯେଉଁ କରିଛନ୍ତି ଆମର ଯେଉଁ ଏଇ ଯେଉଁ ଚ୍ୟାନେଲ ଯେଉଁ ଅଛନ୍ତି ଆମର ଅଭିଜିତ ଭାଇ ହେଲା କି ଓଡ଼ିଶା ପ୍ରାଇଡ଼ ହେଲା କି ଓଡ଼ିଶା ଜିଟେକ୍ ହେଲା ଆପଣ ତାକୁ ଯେଉଁ ଦେଖୁଛନ୍ତି ତାଙ୍କ ଭିଡ଼ିଓ ତାଙ୍କ ତଳେ ତାଙ୍କୁ ଯେଉଁ ବହୁତ କମେଣ୍ଟ କରିଛନ୍ତି ସେ କମେଣ୍ଟକୁ ଆପଣ କିଛି ପଢ଼ିବି। ଯଦି ଆପଣ ତାଙ୍କ ଚ୍ୟାନେଲ ଯେଉଁ ସବସ୍କ୍ରାଇବର ଥିବେ ମଧ୍ୟ ଦେଖିପାରିବେ ଯେ ଆପଣ ଯେଉଁ କମେଣ୍ଟ କରିଛନ୍ତି ସେ କମେଣ୍ଟରୁ କିଛି କ୍ୱେଶ୍ଚନ୍ ମୁଁ ଉଠେଇଛି। ଅଭିଜିତ ଭାଇ କ୍ଷମା କରିବେ ଆପଣ କିଛି ମୁଁ ଜିନିଷ ଚେଷ୍ଟା କରୁଛି ସଲ୍ଭ କରିବା ପାଇଁ। ଲୋକଙ୍କର ଗୋଟିଏ ମେନ୍ ହେଲା କ'ଣ ଯେ ରାସନ କାର୍ଡ଼ କିପରି ନାଁ ଯୋଡ଼ା ହେବ ରାସନ କାର୍ଡ଼ କିପରି ନୂଆ ହେବ ରାସନ କାର୍ଡ଼ କିପରି ଏପଟରୁ ସେପଟ ଟ୍ରାନ୍ସଫର୍ ହେବ ଆଉ ରାସନ କାର୍ଡ଼ କେମିତି ମୋବାଇଲ ନମ୍ବର ପଶିବ ଏଇ କେତେଟା ମୁଖ୍ୟ ଜିନିଷ ହେଉଛି ମେନ୍ ଲୋକଙ୍କର ଦେଖୁଛି କମେଣ୍ଟ ପଡ଼ିଲାକୁ ଦେଖୁଛି 60 ବର୍ଷ କି 5 ବର୍ଷ ହେଲାନି ଭାଇ ଲୋକଙ୍କ ରାସନ କାର୍ଡ଼ ହେଇପାରୁନାହିଁ ଯାହାଫଳରେ ବହୁତ ଭିଡ଼ିଓ ରାତି ପାଇଲାକୁ ଯାଉଛି କିନ୍ତୁ ଭିଡ଼ିଓ ବି କିଛି କାମରେ ଲାଗୁନାହିଁ। ଏଇଟା ଭାଇ ସତ କଥା ଭାଇ ଆପଣ ଖରାପ କମେଣ୍ଟ ବି ଅଭିଜିତ ଭାଇ କି ଓଡ଼ିଶା ପାଇଡ କି ଖରାପ କମେଣ୍ଟ ବି ଦେଉଛନ୍ତି। ଭାଇ ଆପଣ ଗୋଟେ କଥା କହୁଛି ଯାହାର ବି ଭିଡ଼ିଓ ଦେଖୁଛନ୍ତି ଦୟାକରି ଆପଣ ଯଦି କିଛି କମେଣ୍ଟ କରିବା ସେ ଶୈଳୀଟା ବି ଚେଞ୍ଜ କରନ୍ତୁ ତାହେଲେ ଆପଣ ତାଙ୍କୁ ଏଭଳି ଗୋଟେ ତାତ୍ସଲ୍ୟ କରି କୁକୁର ମୁକୁର ହେନ୍ ତେନ୍ କହିକି ବହୁତ ଗୋଟେ ଦେଖିଲି ତାଙ୍କ ଭାଇ ଭିଡ଼ିଓ ଦେଖିଲି କି ଲୋକ ଆମକୁ ବି କମେଣ୍ଟ କରୁଛନ୍ତି କି ଲୋକ ଅଛନ୍ତି ଦେଖୁ ଏଭଳିଆ କହିବା ଠିକ୍ ଭାଇ ନୁହେଁ। ଯେଉଁମାନେ ଭିଡ଼ିଓ କରୁଛନ୍ତି ସେମାନେ ନିଜେ ଦେଇପାରିବେନି ଜିନିଷ ସେମାନେ ଗୋଟେ ସରକାରଙ୍କ ତଥ୍ୟକୁ ୟୁଟ୍ୟୁବ୍ ମାଧ୍ୟମରେ ଆଉ କେତେଟା ଚ୍ୟାନେଲ ଆମର ଛଡ଼ାଯାଉଛି ଯେଉଁ ଆମର ଏଇ ଯେଉଁ ଚ୍ୟାନେଲ ଯେଉଁ କାଟେଗୋରୀ ଯେଉଁମାନେ ଅଛନ୍ତି ଆପଣଙ୍କର ପ୍ରାୟ କାମ ବି ଲାଗୁଛି ପ୍ରାୟ କାମ କାଁ ଭାଁ ଗୋଟେ କାମ ବି ନ ଲାଗୁଥାଇପାରେ କିନ୍ତୁ ଇନଫର୍ମେସନଟା ଆଗେ ଦେଇ ଦିଆଯାଉଛି ଆଉ ସରକାର ଚାହିଁଲେ ବି ସମସ୍ତଙ୍କୁ ଇନଫର୍ମେସନ ଜଣେ ଦେଇପାରିବ ନାହିଁ ମଧ୍ୟ ଏଇଟା କ୍ଲିୟର ଗୋଟେ କଥା। ଆପଣ ଥରେ ଏ ଜାଗାକୁ ଆସି ବସନ୍ତୁ ଜାଣିପାରିବେ କଥା ପ୍ରକୃତ କ'ଣ ହେଇଛି ହେଲେ ଆପଣ ଭିଡ଼ିଓ ଲମ୍ବା ଯେଉଁ ହେଉଛି ମୁଁ ପ୍ରାୟ ତାଙ୍କ ଭିତରେ ଯେଉଁ ଲମ୍ବା କଥା କହୁଛି ଭିଡ଼ିଓ ଲମ୍ବା ଏଇଥିପାଇଁ ହୁଏ ଯେ ସବୁ କଥା ଆପଣଙ୍କ କମ୍ ସମୟ ଭିତରେ କହିବା ସମ୍ଭବପର ହେଇପାରେ ଭିଡ଼ିଓ ଯାହାଫଳ ଲମ୍ବା ହେଇଯାଏ। ମୁଁ ରିସେଣ୍ଟଲି ମୁଁ ଭିଡ଼ିଓ ଛାଡ଼ିଥିଲି ରାସନ କାର୍ଡ଼ ନାହିଁ ପାଖାପାଖି 10-12 ହଜାର ଲୋକ ତାହେଲେ ଦେଖିସାରିଲେଣି 8 ଦିନ ଭିତରେ 10-12 ଲୋକ ଲୋକ ବହୁତ ଲୋକ ମୋତେ କମେଣ୍ଟ ବି କରୁଛନ୍ତି କଲ୍ ବି କରୁଛନ୍ତି କଥା ହେଉଛି ମେନ୍ ପ୍ରୋବ୍ଲେମ୍ ହେଲା ଭିଡ଼ିଓ ଦେଖୁ ସତ କଥା ଆପଣ କହୁଛନ୍ତି ସତ କଥା କିନ୍ତୁ ପ୍ରୋବ୍ଲେମ୍ ଭାଇ ସଲ୍ଭ ହେଉନି ନା ଅଫିସ ଗଲାକୁ ସେମାନେ କହୁଛନ୍ତି ହେଉଛି ଅନଲାଇନ୍ କଲାକୁ ବି ହେଉନାହିଁ ଆଉ ସଲ୍ୟୁସନ୍ ଅନୁସାରେ କ'ଣ କେଉଁଦିନ ପୁଣି ରାସନ କାର୍ଡ଼ ଆମର ପୁଣି ନୂଆ ଯୋଡ଼ା ହେବ କେଉଁଦିନ ରାସନ କାର୍ଡ଼ ପୁଣି ଯେଉଁ ଛୁଆ ଜନ୍ମ ହୋଇଯାଏ ତାର ଯୋଡ଼ା ହେବ କେଉଁ ଲେଡ଼ିଜ୍ କେମିତି ତାର ଯେ ବାହା ହେଇଛି ତାର କେମିତି ଯୋଡ଼ା ହେବ ଯେଉଁ ସେଠୁ କିପରି କଟିବ ଏଇସବୁ ନାନାଦି ପ୍ରକାର ସମସ୍ୟା ରହିଛି। ଭାଇ ଦେଖନ୍ତୁ ଗୋଟେ କଥା ହେଲା ମୁଁ କ୍ଲିୟର କଥା କହୁଛି ମୁଁ ଆପଣଙ୍କୁ ଗୋଟେ ରେକର୍ଡ଼ ଶୁଣଉଛି ମୁଁ ରେକର୍ଡିଂ କରିକି ରଖିଛି ମୁଁ ମଧ୍ୟ ମୁଁ ତାଙ୍କୁ ଫୋନ୍ କଲାବେଳେ ସେ ମୋତେ କ'ଣ କହିଛନ୍ତି ଅଫିସର ବାଲା ଆଗେ ଶୁଣିସାରନ୍ତୁ ତାପରେ ମୁଁ ଏଇ ଯେଉଁ ଆପଣଙ୍କର କୋଶ୍ଚିନ୍ ଆଙ୍କ ଭିତରେ ଅଛି ଅଭିଜିତ ଭାଇ କୋଶ୍ଚିନ୍ କିଛି କରିଥିଲେ ଓଡ଼ିଶା ପ୍ରାଇଡ଼ କିଛି ଆପଣ କମେଣ୍ଟ କରିଥିଲେ ଜିଟେକ୍ ହଉ ବା ଯେଉଁମାନେ ଅଛନ୍ତି ଆମର ଜ୍ୟୋତି ସାର ହଉ ଯାହା ବି ଆମର ଯେଉଁ କାଟାଗୋରୀ ଯେଉଁମାନେ ତାଙ୍କୁ କିଛି କମେଣ୍ଟ କରିଥିଲେ ସେ କମେଣ୍ଟ ମଧ୍ୟରୁ ମୁଁ ଦେଖିଲି ଆକ୍ଚୁଆଲି ମୁଁ କିଛି ଜିନିଷ ଉଠେଇଲି ଆପଣ ଦୟାକରି ଆପଣ ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତା ସହ ଚ୍ୟାନେଲ ଯଦି ମୋର ସବସ୍କ୍ରାଇବ୍ କରିନାହାନ୍ତି ଏବେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବୁ ଜେନୁଇନ୍ କଣ୍ଟେଣ୍ଟ ସବୁ ନେଇକି ଆସି ପହଞ୍ଚିବେ ଆପଣଙ୍କର 10ଟା ଭିଡ଼ିଓ ଦେଖିବା ଦରକାର ନାହିଁ। ଆଉ ଆପଣମାନେ ଜାଣିଛନ୍ତି କେନ୍ଦ୍ର ସରକାର ବହୁତ ଜିନିଷ ଦେଉଛି ରାଜ୍ୟ ସରକାର କହୁଛି ମୁଁ ନିଜେ ସବୁ କରୁଛି ନିଜେ ସବୁ ଶ୍ରେୟଟା ସବୁ ଇଏ ନେଉଛି କିନ୍ତୁ ପଇସା କିନ୍ତୁ ସିଆଡ଼ୁ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଉଛି 30 ଟଙ୍କା ଯେଉଁ ଚାଉଳ କଥା ପଡ଼ିଛି ଗଭର୍ଣ୍ଣମେଣ୍ଟ ଦେଉଛି 27 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2 ଟଙ୍କା ମାତ୍ର ମାନେ ସେ ଆମର କିଏ ନବୀନ ସରକାର ଖର୍ଚ୍ଚ କରୁଛନ୍ତି ଟଙ୍କାଟେ ଲୋକଙ୍କଠୁ ନିଆଯାଉଛି ତାପରେ 2 ଟଙ୍କା ଦେଇକି ଟୋଟାଲ ଶ୍ରେୟ ସେ ନେଉଛି ଯାହାତି ଆଉ ଛାଡ଼ ସେ କଥା ମୁଁ ଯାଉଛି ଯାଉନି କିନ୍ତୁ ଆପଣ ଏ ଯେଉଁ ସିଷ୍ଟମ ତ ପୁରା ସ୍ୱତନ୍ତ୍ର ଆମର ଭୁଲ ଆମ ଓଡ଼ିଶାରେ ସବୁ ଜିନିଷ ଯେକୌଣସି ଅଫିସ ଦେଖନ୍ତୁ କେବେ ଆପ୍ଲାଏ ହେଉଛି ସେଠି ଗଲା ଆପ୍ଲାଏ ହେଉନି। ଆରେ ଇଏ କ'ଣ ତମେ ତ ଏପଟେ କହୁଛ ଅନଲାଇନ୍ ଆପ୍ଲାଏ ହେଉଛି ସେଠି ଗଲା ଏମ୍ଆଇ କହୁଛି ଆମେ ଏଠି ଆପ୍ଲାଏ ହେଉନି ବ୍ଲକରେ କହୁଛି ଆପ୍ଲାଏ ହେଉନି କି ଆପଣଙ୍କର ପଞ୍ଚାୟତ ଅଫିସରେ କହୁଛି କିଛି ହେଉନି ପୁଣି ହେଉନି ପୁଣି ହବ ପୁଣି କେଉଁଠି ଜନତା କୁ ଆପ୍ ମୂର୍ଖ ସମଝନା ବନ୍ଦ କରିଦେଇଛି। ଯଦି ହଉ ନାହିଁ ପୁଣି ହବ ପୁଣି କେଉଁଠି ତାପରେ ପୁଣି ଗୋଟେ ବାଟ କରିବ ନା ଯଦି 5 ଘଣ୍ଟା ଲୋକ ପାଇଲେ ଆଉ 5 ଲୋକ କୁଆଡ଼େ ଯିବେ ପୁଣି
ଯାଜପୁର ବ୍ଲକ ଦଶରଥପୁର ପଞ୍ଚାୟତ ବିରିପଟା ବିରିପଟା କଣ ଅସୁବିଧା ହେଲା ମୁଁ ଗୋଟେ ୟୁଟ୍ୟୁବର ମୁଁ ଜାଣିବାକୁ ଚାହୁଁଛି ଯେ ଗତ ନାଇଁ ଆଧାର କାର୍ଡ ନା ଯୋଉ ରାସନ କାର୍ଡ ନୂଆ ଆପ୍ଲାଏ ହଉଛି କି ହଁ ନୂଆ ଆପ୍ଲାଏ ହଉଛି ହଉଛି ମାନେ ସବୁ ରାସନ କାର୍ଡ ତ ଆଜ୍ଞା ହଁ ହଉଛି ଆପ୍ଲାଏ ହଉଛି ନୂଆ ଯୋଉ ନୂଆ ଆପ୍ଲାଏ ହଉଛି ମ୍ୟାଡମ୍ ଏଇଟା ସବୁ ରାଜ୍ୟରେ ହଉଛି ନା ନା ସବୁ ଆମ ଜିଲ୍ଲାରେ ହଉଛି ନା କେବଳ ଆମର କିଛି ଜିଲ୍ଲାରେ ହଉଛି ନାଇଁ ସବୁ ଜିଲ୍ଲାରେ ହୁଏ ବାକି ସର୍ଭର ପ୍ରୋବ୍ଲେମ୍ ଇସ୍ୟୁ ପାଇଁ ଗୋଟେ ଯୋଉଟା ସବମିଟ୍ ଆପଣ କରନ୍ତି ସେଇଟା ଗୋଟେ ଗୋଟେ ଜାଗାରେ ନିଏନି ବୁଝିଲେ ସେଇଟାକୁ ଟିକେ ଯୋଉମାନେ ଆପ୍ଲାଏ କରନ୍ତି ସେଇଟାକୁ ଟିକେ ଦେଖିକି ଆପ୍ଲାଏ କରିବେ ଯାହାର ଇମର୍ଜେନ୍ସି ଅଛି ସେମାନେ ଯାଇକି ଟିକେ ଏମ୍ଆଇଙ୍କ ସହିତ କଣ୍ଟାକ୍ଟ କରିବେ ଆଉ ତାଙ୍କର ଯିଏ ମାର୍କେଟିଂ ଇନ୍ସପେକ୍ଟର ଥିବେ ନା ନା ଅନଲାଇନ୍ ତ ପୁରା ପ୍ରକ୍ରିୟା ଦେଇଦେଇଛି ନା ଗୋଟେ ବକର ଛୁଆ ବି ଆପ୍ଲାଏ କରିପାରିବ ତ ଯଦି ହେଇପାରୁଛି ତାହେଲେ ଅସୁବିଧା ଅସୁବିଧା କୋଉଠି ରହିଲା ଆଉ ଯଦି ହେଇପାରିବ ଯଦି ହଁ ହେଇପାରିବ କିନ୍ତୁ ସର୍ଭର ଡାଉନ୍ ପାଇଁ ଟିକେ ସବମିଟ୍ ହୁଏନି ରାସନ କାର୍ଡଟା ବୁଝିଲେ ଯୋଉଟା ସବୁ ଏଣ୍ଟ୍ରି କରନ୍ତି ସେଇଟା ଟିକେ ସବମିଟ୍ ହୁଏନି ସେଇଟାକୁ ଟିକେ ଚେକ୍ କରିବାକୁ ପଡ଼ିବ ତାପରେ ଗଲା ମ୍ୟାଡମ୍ ଯାହା ଯୋଉ ଇଏ ହଉଛି ନା ନାମ ଯୋଡ଼ା ହଉଛି ନା ଯୋଉ ଯାହାର ହେଇଥିବ ସବୁ ହଉଛି ନାମ ଯୋଡ଼ା ହଉଛି ରାସନ ଡିଲିଟ୍ ହଉଛି ମେମ୍ବର ଟ୍ରାନ୍ସଫର ହଉଛନ୍ତି ନା ଜଣେ ମୁଁ ଫୋନ୍ କରି ପଚାରିଥିଲି ସେ କହିଲେ ନା ଏବେ କିଛି ହବ ନା ଜନଗଣନା ପରେ କାଇଁ ହବ ଏବେ କିଛି ଅନଲାଇନ୍ ସେମିତି କିଛି ନାହିଁ ଅନଲାଇନ୍ରେ ନା ନା ମୁଁ ତ ଆପଣଙ୍କ ଫୁଡ଼ ଓଡ଼ିଶାରେ କଲ୍ କରିଛି ଅନଲାଇନ୍ ଇଏରେ ପୋର୍ଟାଲରେ ତ ମୁଁ ଜଣକୁ ପଚାରିଥିଲି ସେ ଗୋଟେ ୟୁଟ୍ୟୁବରକୁ ପଚାରିଥିଲି କହିଲେ ସେଇମାନେ କହୁଛନ୍ତି ବର୍ତ୍ତମାନ କୌଣସି ଅନଲାଇନ୍ ସେଇଟା ଆମ ପାଖରେ ସେ ବାବଦରେ ଇନଫର୍ମେସନ୍ ଏବେ ନାହିଁ କିନ୍ତୁ ଆପଣ ଯେଉଁମାନଙ୍କର ଏମର୍ଜେନ୍ସି ଦରକାର ହେଉଛି ସେମାନେ ଅଫଲାଇନ୍ ଯଦି ବି ଅନଲାଇନ୍ ତାଙ୍କର ସର୍ଭର ଡାଉନ୍ ଅଛି ଯେଉଁ ଯେଉଁ ଏରିଆରେ ହେଉନାହିଁ ସେମାନେ ଅଫଲାଇନ୍ ଯାଇକିରି ମାର୍କେଟିଂ ଇନ୍ସପେକ୍ଟର ଯିଏ ଅଛନ୍ତି ତାଙ୍କ ଏରିଆରେ ଟାର୍ଗେଟ୍ ଏଇ ହିସାବରେ ଯଦି ତାଙ୍କର ଟାର୍ଗେଟ୍ ଅଛି ତାହେଲେ ସେ ସେଠି ଜେନେରେଟ୍ କରିପାରୁଛନ୍ତି ବୁଝିଲେ ଟାର୍ଗେଟ୍ ମାନେ କି ଆପଣଙ୍କ ଏରିଆ ୱାଇଜ୍ ଟାର୍ଗେଟ୍ ଅଛି ମନେକର ଆପଣଙ୍କ ଏରିଆରେ 50 କାର୍ଡ ଟାର୍ଗେଟ୍ ଅଛି କି 100 କାର୍ଡ ତ 100 ଯଦି ଫିଲ୍ଅପ୍ ହେଇଯାଇଥିବ ଟାର୍ଗେଟ୍ ପାଇଁ ଟିକେ ୱେଟ୍ କରିବା ପାଇଁ ପଡ଼ିବ ବୁଝିପାରିଲେ ତ ଟାର୍ଗେଟ୍ ଆଦରେ ମ୍ୟାଡମ୍ ପୁଣି ଟାର୍ଗେଟ୍ ପୁଣି ଅଛି କାହିଁକି ଲୋକ ତ ଯଦି ତାର ନ ପାଇଛି ମାନେ ସେ ଯୋଡ଼ିବାକୁ ବାଧ୍ୟ ଆଉ କି ଯଦି ନୂଆ ନାଇଁ ଆପ୍ଲାଏ କରିବ ଟାର୍ଗେଟ୍ରେ କ'ଣ ଅଛି ସାମଞ୍ଜସ୍ୟ ଶୁଣନ୍ତୁ ରାସନ କାର୍ଡର ବାବଦରେ ଆପଣଙ୍କୁ ଠିକ୍ରେ ଇନଫର୍ମେସନ୍ଟା ଆପଣଙ୍କ ଏରିଆର କାରଣ ଏରିଆ ୱାଇଜ୍ ଅଲଗା ଅଲଗା ଆସିଥାଏ ବୁଝିପାରିଲେ ତ ଆପଣଙ୍କ ବ୍ଲକରେ ଯିଏ ଥିବେ ମାର୍କେଟିଂ ଇନ୍ସପେକ୍ଟର ଏମ୍ଆଇ ଥିବେ ତାଙ୍କ ଯାହାର ସେଇଟା ପ୍ରୋବ୍ଲେମ୍ ହେଉଛି ସେ ତାଙ୍କ ପାଖକୁ ଯାଇକି ସେ ଇନଫର୍ମେସନ୍ଟା ସେଠୁ ପାଇପାରିବେ ଆପଣ ତ ଶୁଣିଲେ କୋଉ ଭଳିଆ କହୁଥିଲେ ବର୍ତ୍ତମାନ ଆମର ମେନ୍ ଯୋଉ କଷ୍ଟମର କେୟାର ବାଲା ମେନ୍ ଯୋଉ ଅଫିସ ଯୋଉଠି ଆପଣ ଚାହିଁବେ କଲ୍ କରି ପଚାରି ପାରିବେ ତା ସହିତ ଗୋଟେ କଥା ଜାଣିଥାନ୍ତୁ ଭାଇ ଆମର ଏଠି ଓଡ଼ିଶା ସରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜାଣିଥିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ଦେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି ସବୁ ମୁଁ ଦେଉଛି ଏଇଟା ଭାଇ କ୍ଲିୟର କଟ କଥା ନାଇଁ ନିଜେ ଭାବା ନେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି ମୋଦି ଚାଉଳରେ ଫଟୋ ଲାଗିବା ତାପରେ ତାକୁ ବି ଭାରଲେ ଶୁଣିଥିବେ ବର୍ତ୍ତମାନ ଯେଉଁ କାହିଁକିନା 5 KG ଆବର୍ତ୍ତ କରିକି ଛାଡ଼ିବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜି ମୁଁ କମେଣ୍ଟ ପଢ଼ୁଛି ଏଥିପାଇଁ ମାନେ ମୋଟାମୋଟି କଥା ହେଉଛି ଲୋକଙ୍କର ବର୍ତ୍ତମାନ କାମ ଯେଉଁ ବାଟରେ ସଲ୍ଭ ହେବା ଦରକାର ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଭଳି କିଛି ସ୍କିମ୍ ଭାଇ ଚାଲିଛି ଆପଣ ଦୌଡ଼ିକି 5 ମିଳିଥିଲେ ବି ବିଲକୁଲ ହେବନି କି ହୋଇନାହିଁ ମଧ୍ୟ ଆପଣ ଇରିଟ ହେବାଟା ଠିକ୍ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରିବା ଠିକ୍ କିନ୍ତୁ କମେଣ୍ଟ କରିବା ଦ୍ୱାରା ଗୋଟେ ଖରାପ ମରାପ କରନ୍ତୁନି ଯେ ଭିଡ଼ିଓ ଦେଉଛି ଭାଇ ତାକୁ କଷ୍ଟ କରିବାକୁ ପଡ଼ୁଛି ଭିଡ଼ିଓଟା ଆମେ ସିନା ସବୁ ସିନା କରୁଛୁ ଆମ ହାତ ଭାଇ କିଛି ନାହିଁ ଦବା ଲୋକ ସେମାନେ ବହିଛନ୍ତି ଆମେ ଗୋଟେ ଯେହେତୁ କୋଟି କୋଟି ଲୋକଙ୍କୁ ସମସ୍ତେ ତ ସମାଇ ପାରିବନି ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ଆମେ କହୁଛୁ ଯେଉଁ ଆପଣ ଏଇ ଭିଡ଼ିଓ ବହୁତ ଇନଫର୍ମେସନ୍ ପାଉଛନ୍ତି ଯଦି ବି ଗୋଟେ କାମ ନ ଲାଗୁଛି ବହୁତ ଇନଫର୍ମେସନ୍ ଲାଗୁଛି ଆଉ ଏଥିରେ ଆମେ ଜେନୁଇନ୍ କଥା କହୁଛୁ ଆମ ଖରାପ ଖରାପ କମେଣ୍ଟ କହିବା ପୂରା ଯଥେଷ୍ଟ ଚିନ୍ତା କରନ୍ତୁ ତା ସହିତ ଆଉ ଯଦି ବି କିଛି କହିବାର ଥିବ ଆମେ ସୁଧାରିବା ପାଇଁ ଚେଷ୍ଟା କରିବା ପାଇଁ ଆମେ କୁହନ୍ତୁ ଆମେ ସୁଧାର ନେବୁ କିନ୍ତୁ ଏଭଳିଆ କୁଆଡ଼େ ଠିକ୍ ନୁହେଁ କାରଣ ଯେ ଭିଡ଼ିଓ କହୁଛି ଥରେ ଆସି ଏ ଜାଗାରେ ପହଞ୍ଚି ଭିଡ଼ିଓ କର ଜାଣିପାରେ ପକ୍କ ଦେଉଥିଲେ କ'ଣ ଏଇଟା ଗୋଟେ କଥା କ'ଣ ଲେଖିଲେ ସେ ଆକ୍ଚୁଆଲି ଧନ୍ୟବାଦ ଭାଇ ଅଭିଜିତ ଭାଇ ଲେଖିଲେ ଆମର ବହୁତ ଗପୁଛ ଭାଇ ସେମିତି ଲେଖିବା ଦରକାର ନାହିଁ କେତେ ବର୍ଷ ବୟସ ହେଲେ ରାସନ କାର୍ଡ ନାମ ଯୋଗ ହେଇପାରେ ଭଲ କ୍ୱେଶ୍ଚନ୍ ଭାଇ ଏଇଟାକୁ ମୁଁ କାଲି ବୁଝିକି ଆପଣଙ୍କୁ କହିବି ଆପଣ ଚାହିଁବି ରାସନ କାର୍ଡ ଟୋଲ୍ ଫ୍ରି ନମ୍ବର ପଚାରି ପାରନ୍ତି କେତେ ବର୍ଷ ହେଲେ ପିଲା ଯୋଡ଼ା ହେଇପାରିବ ତା ସହିତ ମୁଁ କେତେଥର ଆବେଦନ କରୁଅଛି କିନ୍ତୁ ହେଉନାହିଁ କ'ଣ ପାଇଁ ଭାଇ ଯଦି ଆପଣ ଚେଷ୍ଟା କରିବେ କରିବା ପାଇଁ ଯଦି ଆପଣଙ୍କର ହେଲା ଯଦି ନହେଲା ଆଉ ବ୍ଲକ୍ ଦେଖାଉ ଯଦି ବ୍ଲକ୍ରେ ବି ନହେଲା ତାହେଲେ ୱେଟ୍ କରନ୍ତୁ ଜଣ ଆପଣ କ'ଣ କହୁଛନ୍ତି ହେଲା ପରେ ଯାହା ହେବ ଆଉ କିଛି ନାହିଁ ଭାଇ ହେଲା ମୋର ବି ହେଉନାହିଁ ଖାଲି ରିଜେକ୍ଟ ହେଇଯାଉଛି ଗଲା ତା ସହିତ
ସାର୍ ମୋର 7 ବର୍ଷ ହେଲା ରାସନ କାର୍ଡ଼ ହେଇପାରୁନି ଭାଇ, ଦୁଃଖର କଥା 7 ବର୍ଷ ଭାଇ ରାସନ କାର୍ଡ଼ ହେଇପାରୁନି, ମେସେଜ୍ କମେଣ୍ଟ କରିଛନ୍ତି ଅଭିଜିତ ଭାଇଙ୍କୁ, ଆଉ ମୋତେ ଯେଉଁମାନେ କମେଣ୍ଟ କରିଥିଲେ ସେ କମେଣ୍ଟର ଆନ୍ସର୍ ମୁଁ ଦେଇସାରିଛି, ତାକୁ ଆଉ କହିବା ଦରକାର ନାହିଁ। କିନ୍ତୁ ଯେହେତୁ ଆଙ୍କ ଏମାନେ ବହୁତ ପୁରୁଣା ମାନେ ଚ୍ୟାନେଲ୍ ବାଲା, ଆଙ୍କର ବହୁତ ଭିଡ଼ିଓ ଯାଇଥିବ ଭାଇରାଲ୍ ହେଇଛି, ଯାହାଫଳରେ ତାଙ୍କର ଭିତରୁ କିଛି ଭିଡ଼ିଓ ମୁଁ ଉଠେଇଛି। ତା ସହିତ ରାସନ କାର୍ଡ଼ରେ ମୋବାଇଲ୍ ନମ୍ବର କେମିତି ଲିଙ୍କ୍ କରିବେ ଭାଇ, ଦେଖନ୍ତୁ ନୂଆ ତ ହେଉନି, ଆଡ଼୍ ହେଉନି, ମୋବାଇଲ୍ ନମ୍ବର କିପରି ଯୋଡ଼ା ହେବ, ତଥାପି ଯୋଡ଼ିବା ପାଇଁ ଅପ୍ସନ୍ କିଛି ନାହିଁ ଆପଣ ମାନେ କିଛି ନାହିଁ, ଆପଣ ଥରେ ସେଇ 1444234 ଯେଉଁ ନମ୍ବର ଅଛି ଆପଣ ଦେଇଦେଉଛି, ଥରେ ପଚାରନ୍ତୁ ମୋବାଇଲ୍ ନମ୍ବର ଲିଙ୍କ୍ ହେଇପାରିବ କି ନାହିଁ, ଯଦି ହେବ ତାହେଲେ ହେବ, ଯଦି ହେବ ନହେବ ହେବନି, ସତ କଥା ଭାଇ। ତା ସହିତ ରାସନ କାର୍ଡ଼ ଆମର ହଜିଯାଇଛି କେମିତି ମିଳିବ ଭାଇ, ରାସନ କାର୍ଡ଼ ନମ୍ବର ଯଦି ଥିବ ଡାଉନଲୋଡ଼ ଅପ୍ସନ୍ ଅଛି ଡାଉନଲୋଡ଼ କରନ୍ତୁ, ଯଦି ଡାଉନଲୋଡ଼ ନହେଲା ତାହେଲେ ବ୍ଲକ୍ ଯାଇ ଦେଖା କରନ୍ତୁ ଗଲା। ତାପରେ ହେଉଛି ବ୍ଲକ୍ରେ ବିଡ଼ିଓ କ'ଣ ପାଗଳ, ବ୍ଲକ୍ରେ ବିଡ଼ିଓ କ'ଣ ପାଗଳ, ସେ ମନା କରୁଛନ୍ତି ରାସନ କାର୍ଡ଼ ହେଉନାହିଁ ବୋଲି, ଯଦି ରାସନ କାର୍ଡ଼ ଭାଇ ହେଉନାହିଁ ତୁମ ସେ ଯେଉଁ ମ୍ୟାଡ଼ାମ୍ ପୁଣି କେମିତି କହୁଥିଲେ ଭାଇ EMI ଦେଖା କର, ସେମାନେ ଦେଖା ଅଫ୍ଲାଇନ୍ ଦେଖା କର ପୁଣି, ଭାଇ ଇଏ ସମସ୍ତଙ୍କର ମେଣ୍ଟାଲ୍ ହେଇଯାଇଛି, ମୁଁ ଆଉ କହିବା ଦରକାର ସମସ୍ତେ ଜନତାକୁ ଆପ୍ ମୂର୍ଖ ସମଜନା ବନ୍ଦ କରିଦେଇଛି, ପାଗା ହେଇଗଲେଣି। 9 ବର୍ଷ ହେଲା ମୋ ପୁଅ ଝିଅକୁ ମିଳୁନାହିଁ ଭାଇ, ଦୁଃଖଦ କଥା ଭାଇ, ଆପଣଙ୍କୁ କ'ଣ କହିବି, ମୋ ସ୍ୱାମୀ ନା କିପରି କଟିବ, ଆମେ ନୂଆ ରାସନ କାର୍ଡ଼ କରିପାରିବୁ ଆମର 2 ବର୍ଷ ଭାଇ, ସମାନ ଜିନିଷ ଖାଲି ଟିକେ ବୁଲେଇବାକି ଲେଖାଯାଇଛି, ଆଉ ବେଶୀ ଆପଣଙ୍କୁ କହିବାକୁ ଚାହୁଁନି, ସବୁ ସମାନ ଜିନିଷ। ବ୍ଲକକୁ ଗଲେ ସେମାନେ କହୁଛନ୍ତି ଏଠି କିଛି ହେଉନି ଭାଇ, ସତ କଥା ଠିକ୍ କଥା କହୁଛନ୍ତି, କିଛି ହେବନି, ତା ପାଇଁ ଗୋଟେ ଜନସମାପଣ ଗୋଟେ କମ୍ପ୍ଲେନ୍ ଦିଅନ୍ତୁ, 5 ଟିକେ ଦେଖିବା କ'ଣ ହେବ, କ'ଣ କରିବା କୁହନ୍ତୁ। ଆଉ ସିଧା ଆଙ୍ଗୁଟେ ଘିଅ ଉଠିବନି ଭାଇ, ଆଙ୍ଗୁଠିଟେ ବଙ୍କା କରନ୍ତୁ, ଯଦି ହେଉଛି ଅଫିସ୍ କହୁଛି ତମେ ସେପଟେ କାହିଁକି ମନା କରୁଛ, ସିଧା ହେଇ କଥା ଗୋଟେ କୋଶ୍ଚିନ୍ କହୁଛ, ଯଦି ତମ ଅଫିସର କହୁଛି ଟୋଲ୍ ଫ୍ରି ନମ୍ବର କହୁଛି ହଁ ଯଦି ନ ହେବ ଆପଣ ଦେଖା କରନ୍ତୁ EMI, ଯଦି EMI ପାଖକୁ ଗଲେ EMI ବାଲା କାହିଁକି ମନା କରୁଛି, ଏସବୁ କୋଶ୍ଚିନ୍ ପୁରା କାଉଣ୍ଟର କୋଶ୍ଚିନ୍ କରନ୍ତୁ, କାଉଣ୍ଟର କୋଶ୍ଚିନ୍ କରନ୍ତୁ ଠିକ୍ ହେବ, କାଉଣ୍ଟର ବି ମନୀଷ କର୍ଷ ଭଳିଆ କୋଶ୍ଚିନ୍ କ'ଣ ଭାଇ ହେବନି ଗଲା। ତା ସହିତ ଭାଇ ଆଉ ସବୁ ସହିତ ଆଉ କ'ଣ ଲେଖା ହେଇଛି, ଆଉ ଅଭିଜିତ ଭାଇ କ୍ଷମା କରିବେ, ମୁଁ ଆପଣଙ୍କ କଷ୍ଟମର୍କୁ ମୁଁ ବହୁତ ବି ସଲ୍ଭ କରିଦେଉଛି, ଏଭଳିଆ କିଛି ନ କହୁଛୁ ନ କହିବା ପାଇଁ ଗଲା। ତୁମକୁ ଠକ ଲାଗୁଛି ଭାଇ, ଠକ ଭାଇ ଅଭିଜିତ ଭାଇ ନୁହଁ, କି ପ୍ରାଇଡ଼ ଓଡ଼ିଶା ପ୍ରାଇଡ଼ ନୁହଁ, କି ରୂପକ ଭାଇ ନୁହଁ, କେହି ନୁହଁ ଭାଇ, ଠକାଉଛନ୍ତି ସେଠୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାଲିଛି, ଆମେ ମଝିରେ ବସି ଗୋଟେ ଭିଡ଼ିଓ ମାଧ୍ୟମ ଲୋକଙ୍କୁ ଜଣାଉଛୁ, ଆଉ ଭାଇ କିଛି ନୁହଁ, ତାଙ୍କ ହାତ ଭାଇ ସବୁ କିଛି ଅଛି, ଆଉ ଏତେ ଓଡ଼ିଶାରେ ଏତେ କୋଟି ଲୋକଙ୍କୁ ସମସ୍ତେ ସବୁ ଲୋକ ସମାଇ ପାରିବେନି, ଯାହା ଆମେ କିଛି କରୁଛୁ ବୋଲି କିଛି ଲୋକ ତାଙ୍କ ହାଲକା ହେଇଯାଉଛି, କିଛି ଇନଫର୍ମେସନ୍ ଆପଣ ପାଉଛନ୍ତି, କାମରେ ବି ଲାଗୁଛି। ତ ଆଜିର ଆଉ କିଛି କହିବାର ନାହିଁ, ମୋଟାମୋଟି କଥା ଆପଣ ଆପ୍ଲାଏ କରନ୍ତୁ ଅନଲାଇନ୍ରେ, ଯଦି ଅନଲାଇନ୍ ରିଜେକ୍ଟ ହେଉଛି ତାହେଲେ ବ୍ଲକ୍ ଦେଖା କରନ୍ତୁ, ଯଦି ବ୍ଲକ୍ରେ ହେଉନି ତାହେଲେ ଅପେକ୍ଷା କରନ୍ତୁ, ଜନଗଣନା ଯେଉଁ ଆସୁଛି ତ କହୁଛନ୍ତି ଆଡ଼୍ ହେବ, ତାପରେ ଯଦି ବି ନ ହେଲା ଗ୍ରିଭେନ୍ସ ଗୋଟେ କରନ୍ତୁ, ଗ୍ରିଭେନ୍ସ କରିକି ଯେଉଁ ମୋ ଜନସମାନ ପକାଇକି ଗୋଟେ ଗ୍ରିଭେନ୍ସ କରନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ 7 ବର୍ଷ ଆପ୍ଲାଏ କଲିଣି, ଆଜି ମଧ୍ୟ ହେଉନି, ଗ୍ରିଭେନ୍ସ କରାଯିବ, କ'ଣ କେମିତି କରାଯିବ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବାରେ ପହଞ୍ଚିବି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଆଜି ଭିଡ଼ିଓ ରଖିବା, ଯଦି ଆପଣ ଭିଡ଼ିଓ ଭଲ ଲାଇକ୍ କରିବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଜେନୁଇନ୍ କଣ୍ଟେଣ୍ଟ ପାଇବା ପାଇଁ ମୋତେ କହିଲେ ଜୟ ହିନ୍ଦ ବନ୍ଦେ ମାତରମ୍।